ବ୍ରହ୍ମପୁର ମାଟିର ପୁଅ ଅମ୍ରିତ ପ୍ରଧାନ ବାସୁଦେବ ନଗର ସ୍ଥିତ ଯେତେବେଳେ କି ଅମ୍ରିତ ପ୍ରଧାନ ସେ ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇଥିଲା ଆଉ କରୋନାରେ ଆକ୍ରାନ୍ତ ହେବା ପରେ ପରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ମଧ୍ୟ ଚିକିତ୍ସା ହେଉଥିଲେ। ଚିକିତ୍ସା ଭିତରେ ଗୋଟେ ବଡ଼ ସମସ୍ୟା ଦେଖାଗଲା ଯେ ଯେଉଁଭଳି ଭାବରେ ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ମଧ୍ୟ ଆବଶ୍ୟକତା ପଡ଼ିଲା, ଯେହେତୁ ରାଜ୍ୟରେ ଇକ୍ମୋ ଟ୍ରିଟମେଣ୍ଟର ବ୍ୟବସ୍ଥା ନଥିଲା ଆଉ ସେଥିପାଇଁ ସେ ନିଶ୍ଚିତ ଭାବେ ଏୟାର ଲିଫ୍ଟିଂ ହୋଇଥିଲେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲକୁ। ଦୀର୍ଘ ଦିନର ବ୍ୟବଧାନ ଅର୍ଥାତ୍ ପାଖାପାଖି 70ରୁ ଅର୍ଦ୍ଧ ଦିନ ହୋଇଗଲାଣି ସେ ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଉଛନ୍ତି ଆଉ ବିଶେଷ କରି ଦୈନିକ ପାଖାପାଖି 3-4 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି ଆଉ ବର୍ତ୍ତମାନ ମଧ୍ୟ ବିଶେଷ ଭାବେ ଆହୁରି ଅନେକ ଦିନ ମଧ୍ୟ ସେ ରହିବାର ଯେମିତିକି ସୂଚନା ମିଳୁଛି। ଆଉ ଏ ପରିପ୍ରେକ୍ଷୀରେ ଯଦି ଦେଖିବା ବର୍ତ୍ତମାନ ଅମ୍ରିତଙ୍କର ବାପା ମାଆ ଆମ ସହିତ ଅଛନ୍ତି। ଅମ୍ରିତଙ୍କର ବାପା ମାଆ ଏଇଆ ଯେଉଁଭଳି ଭାବରେ ଠାକୁରଙ୍କୁ ଡାକୁଛନ୍ତି, ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ, ମୋ ସହଯୋଗୀ ଶୁଭେନ୍ଦୁ କହିବି ସେ ଚିତ୍ର ଦେଖାଇବେ ଯେ ଯେଉଁଭଳି ଭାବରେ ସେହି ବାସୁଦେବ ନଗରର ମା ଦୁର୍ଗା ମନ୍ଦିର ରହିଛି ସେହି ଦୁର୍ଗା ମନ୍ଦିରକୁ ଆଜି ଆସିଛନ୍ତି ଅମ୍ରିତଙ୍କର ବାପା ମାଆ ଆସିଛନ୍ତି, ଯେଉଁଭଳି ଭାବରେ ମାଆଙ୍କୁ ଡାକୁଛନ୍ତି ଯେ ପୁଅର କେମିତି ଜୀବନ ସଠିକ୍ ଭାବରେ ଚିକିତ୍ସିତ ହୋଇ ସେ ଘରକୁ ଫେରିଆସୁ, କାହିଁକିନା କେବଳ ଯେ ସେ ପରିବାର ନାହିଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ଅମ୍ରିତ କେବେ ଘରକୁ ଫେରିଆସିବେ, କାହିଁକିନା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି ଯାହାଦ୍ୱାରା କି ସେ 72 ଦିନ ବର୍ତ୍ତମାନ ସମୟରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସିଧାସଳଖ ଅମ୍ରିତଙ୍କର ମାଆ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ଅମ୍ରିତଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, କେମିତି ସେ ଚିକିତ୍ସିତ ହେଉଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମା, ମୁଁ ଆପଣଙ୍କଠୁ ପ୍ରତିକ୍ରିୟା ବର୍ତ୍ତମାନ ନେବି। ବର୍ତ୍ତମାନ ଅମ୍ରିତ କେମିତି ଅଛନ୍ତି ପ୍ରଥମେ ମୁଁ ପଚାରିବି ଯେ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସାରା ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି। ମୁଁ ତ ଅମ୍ରିତର ମମି କହୁଛି, ଅମ୍ରିତ ବର୍ତ୍ତମାନ ପୂର୍ବଠୁ ଟିକେ ଭଲ ଅଛି, ତା'ର କିଛି ଇମ୍ପ୍ରୁଭମେଣ୍ଟ ହୋଇଛି ପୂର୍ବରୁ, ଆଉ ତା ଛଡ଼ା ସିଏ ତ ଏବେ ଆସିକି ରହିଲାଣି 2 ମାସ ରହିଲାଣି ଏକମରେ, କିନ୍ତୁ ଡକ୍ଟର ବି ଆଶା କରୁଛନ୍ତି ତା'ର ତ ଲଙ୍ଗସ୍ଟା ଏତେଟା ଡେଭଲପ୍ କରିପାରୁନି, ଯେତିକି କରିବା କଥା ସେତିକି କରୁନି, ତ ଡକ୍ଟରମାନେ କହୁଛନ୍ତି ଆହୁରି ଗୋଟେ ମାସ ତାକୁ ଏକମରେ ରଖିବାକୁ ପଡ଼ିବ। ଆଉ ଏକମୋ ତ ବହୁତ ବ୍ୟୟବହୁଳ ଜାଣିଥିବେ, ଦିନକୁ ତ 3 ଲକ୍ଷ 4 ଲକ୍ଷ ଏମିତିଆ ଖର୍ଚ୍ଚ ହେଉଛି, ଆଉ ସେ ଭିତରେ ବର୍ତ୍ତମାନ ପାଖାପାଖି କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଲାଣି? ଆମର ବର୍ତ୍ତମାନ 2 କରୋଡ଼ ପରେ ସରିଲାଣି, ଆହୁରି ଯଦି ମାସେ ରହୁଛି ମାନେ ଆହୁରି 1 କରୋଡ଼ ପରେ ହିଁ ଯିବ, ଆଉ ତା ଭିତରେ ଡକ୍ଟର ତ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି ବହୁତ କମ୍ ବୟସ ପିଲାଟା, ଆଉ ସିଏ ସେଇ ଏକମରେ ହିଁ ସେ ରିକଭରି କରୁ। ଏକମୋ ସହିତ ତା'ର ଟ୍ରାକିଆଟୋମି ଅପରେସନ୍ ଗୋଟେ ହୋଇଛି, ହସ୍ପିଟାଲ ନେଇକି ରହିଛି, ଆଉ ତା ଛଡ଼ା ସେମାନେ ଚାହୁଁଛନ୍ତି ଗୋଟିଏ ମାସ ଭିତରେ ଚେଷ୍ଟା କରିବେ ତା'ର ଲଙ୍ଗସ୍ଟା କେମିତି ଡେଭଲପ୍ କରୁ, ସେଇଥିପାଇଁ ଆମେ ଦିନ ରାତି ଏବେ ଚଳପ୍ରଚଳ କେମିତି ହେଉଛନ୍ତି ନା କ'ଣ କେମିତି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ ହେଉଛି, ସେ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାଟା ସ୍ଥିର ଯେଉଁ କୁହାଯାଉଛି କେମିତି ରହିଛି? ନାଇଁ ସିଏ ତ ଏକମୋ ତ ଚାଲିଛି ତା ଦେହରେ ଷ୍ଟ୍ରାକିଆଟୋମି ଗୋଟେ ଚାଲିଛି, ଯେହେତୁ ସିଏ ତ ଉଠିପାରୁନି କଥା ବି କହିପାରୁନି, ଆଉ କିନ୍ତୁ ତା'ର ଆଉ ସବୁ ତା'ର ଅର୍ଗାନ୍ ଠିକ୍ ଅଛି, ଆଉ ସିଏ କଥା ବି ନିଜ କିଛି ଠାରିକି ସବୁ କହିପାରୁଛି, ସବୁ କିଛି ବୁଝିପାରୁଛି, ଆଉ ତ ତା'ର ଫିଜିଓଥେରାପି ଚାଲିଛି, ତାଦ୍ୱାରା ହାତ ଗୋଡ଼ ଟିକେ ହାତ ଫାତ ଏମିତି ଜଷ୍ଟ ଉଠାଉଛି, ବହୁତ ଇମ୍ପ୍ରୁଭମେଣ୍ଟ କରିଛି, କିନ୍ତୁ ଲଙ୍ଗସ୍ଟା ଟିକେ ଡେଭଲପମେଣ୍ଟଟା ସ୍ଲୋ ହେଉଛି, ତେଣୁକରି ଆହୁରି ଗୋଟେ ମାସ। ଆପଣ ଯେମିତି କହୁଥିଲେ ଯେ ଯେତେବେଳେ 2 କୋଟି ପାଖାପାଖି ଟଙ୍କା ସରିଲାଣି, ଏତେ ଟଙ୍କା ମଧ୍ୟ ଆପଣଙ୍କ ପକ୍ଷେ ହୁଏତ ସମ୍ଭବ ହୋଇପାରିବନି, ଅନ୍ୟପଟେ ପ୍ରାଣପ୍ରଣେ ମଧ୍ୟ ଆପଣମାନେ ଚେଷ୍ଟା କରୁଛନ୍ତି, ସାରା ଓଡ଼ିଶାବାସୀ ଚେଷ୍ଟା କରୁଛନ୍ତି, ଆହୁରି ଅନେକ ଦିନ ଚିକିତ୍ସା ଚାଲିବ, କେମିତି ଟଙ୍କା ଯୋଗାଡ଼ ହେଉଛି, କେମିତି ଟଙ୍କା ଯୋଗାଡ଼ ହୋଇପାରିବ? ହଁ, ଆଜି ଯାଏ ତ ଆମକୁ ଜନସାଧାରଣ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତା ଛଡ଼ା ବର୍ତ୍ତମାନ ବି ତ 1 କରୋଡ଼ ପରେ ହିଁ ଖର୍ଚ୍ଚ ହେବ, ତେଣୁ ଜନସାଧାରଣଙ୍କୁ ବି ଚାହୁଁଛି ଭଗବାନଙ୍କୁ ସେମାନେ କେମିତି ମୋ ପୁଅକୁ ଅମ୍ରିତକୁ ଆଶୀର୍ବାଦ କରନ୍ତୁ, ଆଉ ତାକୁ କିଛି ପୂର୍ବ ଭଳିଆ କିଛି ସହଯୋଗ କରନ୍ତୁ, ତାହେଲେ ସେ ତା'ର ଜୀବନ ଫେରି ପାଇକି ନୂତନ ଜୀବନ ଫେରି ପାଇକି ଆସିବ। କେମିତି ଆପଣ ପୁଅକୁ କେମିତି ଦେଖିପାରୁଛନ୍ତି କି ଯେଉଁଭଳି ଭାବରେ ସେ ଯେହେତୁ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି? ହଁ, ଝିଅ ସେଇଠି ଅଛି, ସେ ସବୁବେଳେ ଭିଡ଼ିଓ କଲ୍ରେ ଆମକୁ ଦେଖୁଛି, ଆମେ ତା ସହିତ ପ୍ରାୟ ସକାଳେ ଘଣ୍ଟାଏ ଉପର ରାତିରେ ଘଣ୍ଟାଏ ତାକୁ ଦେଖୁଛୁ, ଆଉ ସିଏ ବି ଆମକୁ ଦେଖୁଛି, ଦେଖିକି ବି ଖୁସି ହେଉଛି, ଆଉ ସେଇଠି ତ ବହୁତ ଖର୍ଚ୍ଚ ହେବ ଆମେ ବି ଗଲେ, ସେଥିପାଇଁ ଆମେ ବହୁତ ଧୈର୍ଯ୍ୟର ସହିତ ଏଇଠି ଅଛୁ, ଝିଅ ତାକୁ ନେଇକି ସେଇଠି ରହିଛି।
କ'ଣ ଆଶା ରଖିବେ ଯେ ଗୋଟିଏ ପଟେ 4.5 କୋଟି ଓଡ଼ିଆ ଅଛନ୍ତି ଆପଣଙ୍କ ସହିତ, ସମସ୍ତଙ୍କର ଇଚ୍ଛା ଅଛି ଯେହେତୁ ପ୍ରଥମ କରି ଇକ୍ପୁନ୍ ଟ୍ରିଟମେଣ୍ଟ କ'ଣ ଓଡ଼ିଶାବାସୀ ଜାଣିଲେ ଏବଂ ଅମ୍ରିତ ମଧ୍ୟ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ପହଞ୍ଚିଲେ। କେବଳ ଯେ ଆପଣ ନୁହନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଅମ୍ରିତ ଭଲ ହେବେ। ଶେଷ ପ୍ରତିକ୍ରିୟା ନେବି ଯେ ଯେଉଁଭଳି ଭାବରେ ଆପଣଙ୍କର କ'ଣ ରହିବ ମତାମତ, ଯେ ଯେମିତିକି ସାରା ଓଡ଼ିଶାବାସୀ ଟିକେ ଚେଷ୍ଟା କରନ୍ତୁ ଆଉ ଟିକେ କେମିତି ଆମ ଅମ୍ରିତ ଭଲ ହେଇକି ଆସିବା। ଜନସାଧାରଣଙ୍କର ଆଶୀର୍ବାଦରେ ତ ଆଉ ସହଯୋଗରେ ସେ ଆଜି ଏତେ ଦୂର ଯାଇପାରିଛି। ଆଉ ମୁଁ ଜନସାଧାରଣଙ୍କୁ ଆହୁରି ରିକ୍ୱେଷ୍ଟ କରିବି ଯେ ତାକୁ ପୂର୍ବ ଭଳିଆ ଆଶୀର୍ବାଦ କରନ୍ତୁ, ତା ପାଇଁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆଉ ତାକୁ ତାକୁ କିଛି ସହଯୋଗ କରନ୍ତୁ, ତାଦ୍ୱାରା ସିଏ ଯେମିତି ତା'ର ନୂତନ ଜୀବନ ଫେରିକି ଆସିବ। ତାଙ୍କ ବାପା ଅଛନ୍ତି, ଖାଲି ଗୋଟିଏ ପ୍ରତିକ୍ରିୟା ନେବି ଆଜ୍ଞା, ଆପଣ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ଆମେ ଯାଇ ଦେଖିଛୁ କେମିତି କେଉଁଭଳି ଅବସ୍ଥାରେ ଆପଣ ପୁଅ ପାଇଁ ବ୍ୟସ୍ତ ରହୁଥିଲେ ମଝିରେ, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପୁଅଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସ୍ଥିର ଆସୁଛି, କ'ଣ ନିବେଦନ କରିବେ ସମସ୍ତଙ୍କୁ, କେମିତି ଦେଖନ୍ତି ପୁରା ଘଟଣା? ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଆଶୀର୍ବାଦ ଅମ୍ରିତ ପ୍ରଧାନ ଉପରେ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ରହୁ, ସେତିକି ମୋର କାମନା। ନିଶ୍ଚିତ ଭାବେ ଆମେ ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଲୋଚନା ନିଶ୍ଚିତ ଭାବେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଏବେ ମଧ୍ୟ ଅମ୍ରିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ, ଯେ ଯେଉଁଭଳି ଭାବରେ ସେମାନେ ଚିକିତ୍ସା ପାଉଛନ୍ତି ଏବଂ ସେ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଯଦିଓ ଚଳପ୍ରଚଳ ହେଉଛି, ବର୍ତ୍ତମାନ ମଧ୍ୟ କଥା କହିବାଟା ଏତେ ସହଜ ନୁହଁ। ଯେଉଁଭଳି ଭାବରେ ସେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଏବେ ଚିକିତ୍ସା ପାଉଛନ୍ତି, ଆଉ ବର୍ତ୍ତମାନ ସମୟରେ ମଧ୍ୟ ଆହୁରି ଅନେକ ଦିନ ସେ ଚିକିତ୍ସା ପାଇବେ, ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପଟେ ପରିବାର ପକ୍ଷରୁ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା, ଅନ୍ୟପଟେ ଯେମିତି 4.5 କୋଟି ଓଡ଼ିଆ ଓଡ଼ିଶାବାସୀ ଅମ୍ରିତଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ସେ ଆଶୀର୍ବାଦ ଟିକକ ରହିବ, ସମସ୍ତେ ଆଉ କିଛି କିଛି ସାହାଯ୍ୟ ମଧ୍ୟ କରିବେ ବୋଲି ଆଶା ରଖିଛନ୍ତି ପୁରା ପରିବାର, ଯେ ଯେଉଁଭଳି ଭାବରେ ଅମ୍ରିତ ସୁସ୍ଥ ହୋଇକି ନିଜ ମାଟି ବା ବ୍ରହ୍ମପୁରକୁ ଫେରିଆସିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାଗ, ଅର୍ଗସ୍ ନ୍ୟୁଜ୍।